ଯୋଉଠି ଅଧିକ ହେଇଥିବ ଗାଧୋଇବା ପାଇଁ ମଜା ନାହିଁ। କାବୁ ଦିନେ ନଈରେ ପଇଛି ଖାଲି କୂଳରେ ଗାବୁ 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 ହଉଛି। ଆଚ୍ଛା ଏଇଠି ରଖିଦେ ଚପଲ। କାହିଁକି ଚପଲ ନେଇକି ଯିବୁ? ଚପଲ କ'ଣ ନେଇକି ଯିବୁ? ଏଇଠି ଥାଉ। ହଉ ତାପରେ ଆଉ ଗୋଟେ କଥା ପାଣି ପୁରା ଥଣ୍ଡା। ଦେଖାଯିବ ଯାହା ଦେଖିଲ ହ୍ୟାଲୋ ଦେଖିଲ ଯେତିକି ବାହାରିଛନ୍ତି ନା। ହ୍ୟାଲୋ ଦେଖିଲ ଖସି ଲାଗି କେତେ